गुड मॉर्निंग फ्रेंड्स सकाल गुरुत्वपूर्ण खबर में पुणी थे आपण मानक स्वागत करछि मोजित तो फ्रेंड्स प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिडियो रही महामारी केते आक्रांत केउ जिलू केते सुस्थ होती संपूर्ण खबर आम यह भिडियो मध्यम रही तेणु आपण मैंने 2 मिनिट अधिक समय दे यह भिडियो को शेष पर्यंत देखंतु एवं आज दिन खबर जानापी आपन को कौन भिडियो किंबा न्यूज पेपर देखा पड़ोनी से चलतु डेरी नक भिडियो पर नजर पकईवा नजर पकड़ा पूर्व जदि आम चैनल नुआ हो भिडियो देखुं तो तले दिखाई नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे ऑल नोटिफिकेशन दबाई दिंतु कारण प्रतिदिन एमती लेटेस्ट अपडेट हेल्पफुल भिडियो सर्वप्रथम पाइबापी आम सह जोड़ हो रही था जहाद्वारा आम जब नुआ भिडियो आणव आपण पाखे पहुँच सर्वप्रथम नंबर 1 नवेम्बर में भी शनिवार दिन बंद रह समस्त सरकारी ऑफिस राज्य में महामारी संक्रमण मामला ह्रास पाई कटक और भुवनेश्वर सर्वाधिक 50% कर्मचारी को नहीं सरकारी ऑफिस परिचालन करने निमंते राज्य सरकार निर्देश देते एवं यह सहित राज्य सरकार समस्त ऑफिस नवेम्बर मासरे सब शनिवार बंद रहिबो। तेबे नवेम्बर मासरे सरकारी ऑफिस किभली चलिबो से नहीं गतकाल साधारण प्रशासन विभाग पक्षर एक निर्देशनामा जारी होइछि एवं एथिरे भुवनेश्वर एवं कटक विभागीय दफ्तर एवं मुख्य ऑफिस प्रथम श्रेणी वर्गर ऑफिसर को मिसी सर्वाधिक 50% कर्मचारी कार्य करेंगे एवं ऑफिस कार्य जेभली प्रभावित न हेब ताहा सुनिश्चित करने को कहुଯାଇଛି एवं ऑफिस को क्यों कर्मचारी आसबे ताहा विभागीय मुख्य व सचिव निर्धारण करेंगे। नंबर 2 आज बदलिब एलपीजी गैस सिलिंडर बुकिंग रेलवे टाइम टेबल आपन जदि इंडियन गैस सिलिंडर व्यवहार करुछंती ताहेले एणिकी बुकिंग पई आपन को नुआ नंबर व्यवहार करने को पड़िबो। तेबे इंडियन गैस बुकिंग नंबर परिवर्तन करिछि एबे ग्राहक माने एलपीजी गैस सिलिंडर बुकिंग पई 7719 955555 नंबर फोन कइबा एसएमएस पठाई पारिबे एवं गैस बुकिंग पर ग्राहक मोबाइल नंबर एक ओटीपी आसीबो जेतेबेले गैस सिलिंडर आपण घरे पहुँचब से समय आपन को ओटीपी नंबर कहवा पड़ो कि देवाक पड़ो एवं यहाँ पर ही सिलिंडर डेलीवरी करिहेबो। नंबर 3 लागू है अनलक 6 गाइडलाइन जारी कले राज्य सरकार राज्य में नवेम्बर 16 तारीख खोल स्कूल एवं नवम 12 श्रेणी पर्यंत पिला आसबे स्कूल एवं नवेम्बर 30 तारीख पर्यंत बंद रह्य समस्त शिक्षानुष्ठान। तेबे राज्य सरकार को अनलक 6 गाइडलाइन जारी होइछि तेबे स्कूल खोलिबा नै जारी हेबो एसओपी एवं स्कूल और गणशिक्षा विभाग पक्षरु जारी हेबो एसओपी। तेबे कंटेनमेंट जोन रे लॉकडाउन जारी रहिबा बोली सूचना रे कहा जायछि एवं महामारी संक्रमण को दृष्टि रखी मार्च मासरो स्कूल बंद रही एवं पूर्व दुर्गा पूजा पर स्कूल खोलिबा बोली कहा जायतिला हेले महामारी संक्रमण कम होई नथिबारो स्कूल खोली नथिला। एपटे राज्य में महामारी संक्रमण एपर्यंत नियंत्रणाधीन होई नथिबारो स्कूल न खोलिबाकू राज्य सरकार निष्पत्ति नैथिले। नंबर 4 महिला यात्री को सुरक्षा देवाको रेलवे पक्षरु मेरी सहेली अभियान शुभारंभ ट्रेन यात्रा बेले मिलिब महिला यात्री को स्वतंत्र सुविधा देवाई एक नूतन अभियान आरंभ होइछि। तेबे महिला यात्री को सुरक्षा देवार देशर समस्त जोन रे रेलवे पक्षरु मेरी सहेली नामक एक अभियान शुभारंभ कराइछि एवं महिला यात्री माने सुरक्षित भाव यात्रा आरंभ करी गंतव्य स्थल को पहुँची पारिबे ताहा एक अभियान मुख्य लक्ष्य बोली रेल मंत्रालय कहिछि। तेबे 2020 सेप्टेम्बर मासरे दक्षिण पूर्व रेलवे पक्षरु एक पायलट प्रकल्प आरंभ कराइथिला एवं ही पायलट प्रकल्प महिला यात्री तरफ प्रोत्साहन मिलवा पर एबे रेल मंत्रालय पक्षरु यहाकू देशर समस्त जन को संप्रसारित करा जायछि। नंबर 5 खसिब आलू दर केन्द्र खाउटी कल्याण मंत्री सूचना बेस किछि मास हेबा बजार आलू चढ़ा दर बिक्री होउछि एवं मुख्य परिबा भावे आलू दर वृद्धि ग्राहकों पकेट को भारी पड़ुछि। तेबे देश में एपर्यंत आलू अमल हो पारुनाही एवं जो केतेक स्थान में आलू आसुची ता बजार आवश्यकता पूर्ण पाई यथेष्ट हेउनी एणु आलू एक निश्चित दरर पहुँची सारी बेले बजार दर आयत्त करने सरकार पदक्षेप नहीं एवं यही क्रम में सरकार विदेश 10 लाख टन आलू आमदानी करुवा केन्द्र मंत्री पीयूष गोयल शुक्रवार दिन सूचना प्रदान करते। तेबे परिस्थिति संभालिबा लागि तुरंत 30,000 टन मगा जाइथिबा बेले ता भूटान आसुवा कहते एवं देशर विभिन्न बजार को भूटान आलू पहुँचवा पर दर किछिटा नियंत्रण हेब पर आमदानी आलू पहुँचवा बोली गोयल कहते। नंबर 6 नवम 12 पर्यंत स्कूल खोलिबा नै बदलिला निष्पत्ति राज्य सरकार पक्षर गतकाली अनलक 6 गाइडलाइन जारी होइछि एवं अनलक अनुसार नवेम्बर 16 खोलिबा स्कूल
ଏବଂ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ବଦଳିଗଲା ନିଷ୍ପତ୍ତି ଏବଂ ନିଷ୍ପତ୍ତି ବଦଳିବା ନେଇ ଆଇଆର୍ସିଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ନିର୍ଦ୍ଦେଶନାମା ଅନୁସାରେ ସ୍କୁଲ ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ଗଣଶିକ୍ଷା ବିଭାଗ ଏବଂ ପରିଚାଳନା ଓ ନିୟନ୍ତ୍ରଣ ନେଇ ବିଭାଗ ସମସ୍ତ ନିଷ୍ପତ୍ତି ନେବ। ତେବେ ଅଂଶୀଦାରଙ୍କ ସହ ଆଲୋଚନା ପରେ ଆସନ୍ତା 15 ତାରିଖ ପରେ ନିଷ୍ପତ୍ତି ନିଆଯିବ ଏବଂ ଅଂଶୀଦାର ହେଉଛନ୍ତି ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଏବଂ ପରିଚାଳନା କମିଟି। ତେବେ ନବମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ, କିନ୍ତୁ ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ନମ୍ବର 7, ରାଜ୍ୟର କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ସହ ବଜ୍ରପାତର ସମ୍ଭାବନା। ବଙ୍ଗୋପସାଗରର ପୂର୍ବ କେନ୍ଦ୍ର ଉପକୂଳ ଏବଂ ଉତ୍ତର ଆଣ୍ଡାମାନ ସାଗର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ମିଆଁମାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହି ସମୁଦ୍ର ପତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାର ହୋଇ ରହିଥିବା ସହ ଆସନ୍ତା 48 ଘଣ୍ଟା ମଧ୍ୟରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି ଏବଂ ଏହା ସହ ଏହି ଲଘୁଚାପ କ୍ଷେତ୍ର ସହିତ ବାଂଲାଦେଶ ପର୍ଯ୍ୟନ୍ତ ଥିବା ଏକ ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର ଭାରୀ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବଜ୍ରପାତର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 8, ଜନଧନ ଆକାଉଣ୍ଟରୁ ଟଙ୍କା ଉଠିଲେ ଦେବାକୁ ପଡ଼ିବ 100 ଟଙ୍କା ଚାର୍ଜ। ଏହା ସତ ନା ମିଛ ଆସନ୍ତୁ ଜାଣିବା। ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କାଢ଼ିବାକୁ ହେଉ ବା ଟଙ୍କା ଜମା କରିବାକୁ ହେଉ, ଏ ବାବଦରେ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ରୁହନ୍ତି। ଆଉ ଏ ବାବଦରେ ମଝିରେ ମଝିରେ ଉଠୁଥିବା ଗୁଜବ ବି ଲୋକଙ୍କ ମନରେ ଅଧିକ ସନ୍ଦେହ ସୃଷ୍ଟି କରିଥାଏ ଏବଂ କିଛି ଦିନ ହେବ ଏକ ଖବର ଭାଇରାଲ ହେଉଥିଲା କି ଏଣିକି ବ୍ୟାଙ୍କରୁ ଟଙ୍କା କାଢ଼ିଲେ କିମ୍ବା ଟଙ୍କା ଜମା କଲେ ଚାର୍ଜ ଦେବାକୁ ହେବ। ଆଉ ଏକ ଖବର ଅନୁଯାୟୀ ଜନଧନ ଆକାଉଣ୍ଟରୁ ଟଙ୍କା କାଢ଼ିଲେ 100 ଟଙ୍କା ଚାର୍ଜ ବାବଦରେ ଦେବାକୁ ହେବ ବୋଲି ଗୋଟିଏ ଗୁଜବ ହୋଇଥିଲା ଏବଂ କିଛି ଦିନ ହେବ ଏହା ମଧ୍ୟ ପ୍ରଚାରିତ ହେଉଥିଲା କି ଦେଶର ଅନ୍ୟତମ ଅଗ୍ରଣୀ ବ୍ୟାଙ୍କ ଅଫ୍ ବରୋଦା ଟଙ୍କା ଜମା କରିବା ଏବଂ ଉଠାଇବା ବାବଦ ଚାର୍ଜ ବଢ଼ାଇ ଦେଇଛି, କିନ୍ତୁ ଅନ୍ୟପକ୍ଷରେ ଏ ସମସ୍ତ ତଥ୍ୟକୁ ଭୁଲ ବା ମିଥ୍ୟା ବୋଲି ଦାବି କରିଛି ପିଆଇବି। ନମ୍ବର 9, ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 12 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର, ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 12 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟର ମୋଟ ମୃତ୍ୟୁ ସଂଖ୍ୟା 1320କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ବିଭାଗ ଦ୍ୱାରା ଦେଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ରହିଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 2 ଜଣ ରହିଛନ୍ତି। ସେହିପରି ଭୁବନେଶ୍ୱରରୁ 2 ଜଣ ରହିଛନ୍ତି। ଏହା ବ୍ୟତୀତ ଖୋର୍ଦ୍ଧା, ଝାରସୁଗୁଡ଼ା, ପୁରୀ, ଗଞ୍ଜାମ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 10, ଆସିଲା ପକ୍କା ଘରକୁ ନେଇ ଭୂତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ଭୂତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ। ତ ଫ୍ରେଣ୍ଡସ୍, ଆଜିଠାରୁ ଅନଲକ୍ 6 ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଅନେକ ଉପରେ କଟକଣା ହଟାଇ ଦେଇଛନ୍ତି ସରକାର ଏବଂ ପୂର୍ବ ଭଳି କିଛିଟା ସ୍ୱାଭାବିକ ଭାବେ ଚାଲିବ ଏବଂ ଏହାରି ମଧ୍ୟରେ ଏବେ ଗରିବ ପକ୍କା ଘରକୁ ନେଇ ଆସିଯାଇଛି ଖୁସି ଖବର। ତେବେ ପୁଣି 3 ଲକ୍ଷରୁ ଅଧିକ ଯୋଗ୍ୟ ପରିବାରଙ୍କୁ ପୁଣି ଏଥିରେ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ କିଛି ଦିନ ପୂର୍ବରୁ ଯେଉଁ ପକ୍କା ଘର ପାଇଁ ଯୋଗ୍ୟ ପରିବାରମାନେ ଆବେଦନ କରିଥିଲେ, ତେବେ ସେହି ପରିବାରଙ୍କ ଯୋଗ୍ୟ ପକ୍କା ଘର ଲିଷ୍ଟ ଏବେ ପ୍ରତି ପଞ୍ଚାୟତ କିମ୍ବା ସମସ୍ତ ପଞ୍ଚାୟତକୁ ସେହି ନୂଆ ଲିଷ୍ଟ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାହାକି ଏହି ପକ୍କା ଘରକୁ ନେଇ ଅନେକ ପଞ୍ଚାୟତରେ ମଧ୍ୟ ସେହି ପ୍ରଥମ ଫେଜ୍ର ଅନେକ ହିତାଧିକାରୀ କିମ୍ବା ସମସ୍ତ ହିତାଧିକାରୀଙ୍କୁ ପୁଣି ଏଥିରେ ୱାର୍କର ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଏହି ନଭେମ୍ବର ମାସରେ ପୁଣି ଦ୍ୱିତୀୟ ଫେଜ୍ର ସମସ୍ତ ଗରିବ ପରିବାର କିମ୍ବା ଯୋଗ୍ୟ ପରିବାରଙ୍କୁ ପୁଣି ଏଥିରେ ପକ୍କା ଘର ମିଳିବାକୁ ଯାଉଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ଓଡ଼ିଶାରେ କାର୍ଯ୍ୟକାରୀ ହେବ ଇ ବିଧାନସଭା। ଓଡ଼ିଶାରେ କାର୍ଯ୍ୟକାରୀ ହେବ ଇ ବିଧାନସଭା। ତେବେ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ତେବେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ଶୀତ ଅଧିବେଶନ ପରେ ଇ ବିଧାନସଭା କାର୍ଯ୍ୟକାରୀ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ଭିତ୍ତିଭୂମି କାର୍ଯ୍ୟ ମଧ୍ୟ ସରିଛି। ତେବେ ଏନେଇ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି ଏବଂ 60:40 ଅନୁପାତରେ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ ପ୍ରଦାନ କରିବେ ଏବଂ ପ୍ରାଥମିକ ଭାବେ କେନ୍ଦ୍ର 20% ଅର୍ଥ ପ୍ରଦାନ କରିଛି ଏବଂ ତା ସହିତ ବିଧାନସଭାର କର୍ମଚାରୀ ଓ ବିଧାୟକମାନଙ୍କୁ କମ୍ପ୍ୟୁଟର ମଧ୍ୟ ଦିଆଯାଇଛି ଏବଂ ବିଧାନସଭାରେ ପେପରଲେସ୍ କରିବା ପାଇଁ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12, ବାହାଘର ଭୋଜିରେ ଉପସ୍ଥିତ ରହିପାରିବେ 200 ଲୋକ। ଜିଲ୍ଲାପାଳ ଅନୁମତି ଦେଲେ ଖୋଲିବ ଧର୍ମାନୁଷ୍ଠାନ ଏବଂ ମ୍ୟୁନିସିପାଲ କମିଶନଙ୍କ ଅନୁମତିରେ ମନ୍ଦିର ଖୋଲିପାରିବ।
ଏବଂ ମହାମାରୀ ସୁରକ୍ଷା ନିୟମ ମାନି ମନ୍ଦିର ଖୋଲାଯାଇପାରିବ। ସେହିଭଳି ବାହାଘର ଉପରେ କଟକଣା କିଛିଟା କୋହଳ କରାଯାଇଛି। ତେବେ ବାହାଘର ଭୋଜିରେ 200 ଲୋକଙ୍କ ଉପସ୍ଥିତ ରହିପାରିବେ। ତେବେ ମଣ୍ଡପ ଭିତରେ ବାହାଘର ହେଲେ କାପାସିଟର 50% ଲୋକଙ୍କୁ ଅନୁମତି ମିଳିବ ଏବଂ ଖୋଲା ସ୍ଥାନରେ ଆକାର ଅନୁଯାୟୀ ଅନୁମତି ମିଳିବ। ଏଥିପାଇଁ ସ୍ଥାନୀୟ ପୋଲିସ ଷ୍ଟେସନରୁ ଅନୁମତି ଆଣିବାକୁ ହେବ ଏବଂ ଆଉ ମଧ୍ୟ ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଅନୁମତି ଦିଆଯିବ ଏବଂ ସିନେମା ହଲ୍, ସୁଇମିଂ ପୁଲ୍, ମନୋରଞ୍ଜନ କମ୍ପ୍ଲେକ୍ସ, ଥିଏଟର, ଅଡିଟୋରିୟମ ନଭେମ୍ବର 16 ତାରିଖ ଯାଏଁ ବନ୍ଦ ରହିବ। ନମ୍ବର 13, ଦେଶରେ ଆରମ୍ଭ ହେଲା ସିପ୍ଲେନ୍ ସର୍ଭିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶର ପ୍ରଥମ ସିପ୍ଲେନ୍ ସର୍ଭିସର ଉଦ୍ଘାଟନ କରିଛନ୍ତି ଏବଂ ଏହି ପ୍ଲେନ୍ କେୱାଡିଆ ଠାରୁ ସାବରମତୀ ମଧ୍ୟରେ ଚଳାଚଳ କରି ଗୁଜରାଟର 2ଟି ପ୍ରୋଜେକ୍ଟକୁ ସଂଯୋଗ କରିବ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 145ତମ ବାର୍ଷିକ ଏବଂ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏହି ସେବାର ଘୋଷଣା କରାଯାଇଛି। ତେବେ ସାବରମତୀ ରିଭର ଫ୍ରଣ୍ଟରୁ କେୱାଡିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ଏହି ସିପ୍ଲେନ୍ ସେବା ଚାଲୁ ରହିବ। ଫଳରେ 200 କିଲୋମିଟର ରାସ୍ତାକୁ ଏହା 4 ଘଣ୍ଟା ବଦଳରେ 45 ମିନିଟ୍ ଯାତ୍ରାକୁ ପହଞ୍ଚାଇ ପାରିବ ଏବଂ ଏହି ପ୍ଲେନ୍ ଟିକେଟ୍ରେ ଦାମ 1400 ଟଙ୍କା ଧାର୍ଯ୍ୟ କରାଯାଇଛି। ନମ୍ବର 14, ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼କୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ। ତେବେ ଯାହାକି ଯେଉଁମାନେ ଏବେ ମଧ୍ୟ କିମ୍ବା ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଏବେ ସୁଦ୍ଧା ଆବେଦନ କରିନାହାନ୍ତି ଏହି ରାସନ କାର୍ଡ଼କୁ ନେଇ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଫ୍ରେଣ୍ଡସ୍, ଯେଉଁମାନେ ଏବେ ଏହି ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ଏହା www.voteodisha.in କୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ। ଏବଂ ଆଉ ମଧ୍ୟ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କିମ୍ବା ପ୍ରୋତ୍ସାହନ ରାଶି ପୁଣି 1000 ଟଙ୍କା ଲେଖାଏଁ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଏଥିରେ ତା ସହିତ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମଧ୍ୟ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର କଥା। ନମ୍ବର 15, ଏବେ ଦୈନିକ 15,000 ଶ୍ରଦ୍ଧାଳୁ କରିପାରିବେ ମା ବୈଷ୍ଣୋ ଦେବୀଙ୍କ ଦର୍ଶନ। ଦୀପାବଳି ପୂର୍ବରୁ ଶ୍ରୀମାତା ବୈଷ୍ଣୋ ଦେବୀ ତାଙ୍କ ଭକ୍ତଙ୍କୁ ଏକ ବିରାଟ ଉପହାର ଦେଇଛନ୍ତି ଏବଂ ଦୀପାବଳି ପୂର୍ବରୁ ଦୈନିକ ପରିଦର୍ଶନ କରିବାକୁ ଯାଉଥିବା ତୀର୍ଥଯାତ୍ରୀଙ୍କ ପାଇଁ ସଂଖ୍ୟାକୁ ଦ୍ୱିଗୁଣିତ କରି ଦିଆଯାଇଛି। ତେବେ ମାତା ବୈଷ୍ଣୋ ଦେବୀଙ୍କ ମନ୍ଦିରରେ ପାର୍ବଣ ଋତୁରେ ମାତା ଦର୍ଶନ କରିବାକୁ ଯାଉଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଦୈନିକ 15,000କୁ ବୃଦ୍ଧି କରାଯାଇଛି। ନମ୍ବର 16, ସୈନିକ ସ୍କୁଲରେ ଏବେ ଓବିସିଙ୍କୁ ମିଳିବା ସଂରକ୍ଷଣ। କେନ୍ଦ୍ର ସରକାର ଦେଲେ ମଞ୍ଜୁରୀ। ସୈନିକ ସ୍କୁଲରେ ଆଡମିସନ ପାଇଁ ଚାହୁଁଥିବା କିଛି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କ ପାଇଁ ଆସିଲା ଏବେ ଖୁସି ଖବର। ତେବେ ସୈନିକ ସ୍କୁଲରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ଲାଗୁ ହେବ ଏବଂ ଭାରତ ସରକାରଙ୍କ ପ୍ରତିରକ୍ଷା ସଚିବ ଅଜୟ କୁମାର ଏନେଇ ଘୋଷଣା କରିଛନ୍ତି ଏବଂ ଅଜୟ କୁମାର ଟ୍ୱିଟ୍ କରି କହିଛନ୍ତି ଯେ ସୈନିକ ସ୍କୁଲରେ ଓବିସି ବର୍ଗର ଛାତ୍ରଛାତ୍ରୀଙ୍କୁ 27% ସଂରକ୍ଷଣ ମିଳିବ ଏବଂ 2021-22 ଶିକ୍ଷାବର୍ଷରୁ ଏହି ସୁବିଧାକୁ ଲାଗୁ କରାଯିବ। ତେବେ ଏନେଇ ଦେଶର ସମସ୍ତ ସୈନିକ ସ୍କୁଲକୁ ନିର୍ଦ୍ଦେଶନାମା ଜାରି ମଧ୍ୟ କରାଯାଇଛି। ନମ୍ବର 17, ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଏହି ମାର୍ଗଦର୍ଶିକାରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନର ଅନୁମତି କ୍ରମେ ଧର୍ମାନୁଷ୍ଠାନ ଖୋଲିପାରିବ ବୋଲି ଉଲ୍ଲେଖରେ ରହିଛି ଏବଂ ଧର୍ମାନୁଷ୍ଠାନ କର୍ତ୍ତୃପକ୍ଷ ମହାମାରୀ ନିୟମ ପାଳନ କରିବେ ଏବଂ ଅନୁମତି ନେଇ ପୂଜାପୀଠ ଏବଂ ଧାର୍ମିକ ଉପାସନା ହୋଇପାରିବ। ତେବେ ଧର୍ମାନୁଷ୍ଠାନ ଖୋଲିବା ପ୍ରସଙ୍ଗରେ ବିଏମ୍ସି କମିଶନଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ ମନ୍ଦିର ଟ୍ରଷ୍ଟ, ସେବାୟତ ଓ ଲୋକଙ୍କ ମତାମତ ନିଆଯିବ। ତେବେ ଭୁବନେଶ୍ୱର ସଂକ୍ରମଣ କମିଛି ତଥାପି ବାହାରୁଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅନୁମତି ଜରୁରୀ ଏବଂ ମତାମତ ପରେ ଆସନ୍ତା ସପ୍ତାହ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ନମ୍ବର 18, ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଦେଖନ୍ତୁ, ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ପେଣ୍ଡିଂ ଷ୍ଟେଟ୍ ଲେବଲ୍ ଶୋ କରୁଥିଲା ଅନେକ ହିତାଧିକାରୀଙ୍କ ଏବେ ଅନେକ ଡକୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି। ତେଣୁକରି ଆପଣମାନେ ଏବେ ଆପଣଙ୍କ ଡକୁମେଣ୍ଟକୁ ମଝିରେ ଚେକ୍ କରନ୍ତୁ ଅବା ଏବେ ଚେକ୍ କରିନିଅନ୍ତୁ ଆପଣଙ୍କ ଟୋକନ ନମ୍ବର ସାହାଯ୍ୟରେ କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ। ଏବଂ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଏବଂ ସେମାନଙ୍କ ଡକୁମେଣ୍ଟ ଯଦି ଏବେ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି କିମ୍ବା ଇଲିଜିବୁଲ୍ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରୁଛି, ପୁଣି ଏଥିରେ ଆପଣଙ୍କୁ ତୃତୀୟ କିସ୍ତି ବାବଦରେ ପୁଣି ଏଥିରେ ଆର୍ଥିକ ସହାୟତା ମିଳିପାରିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏଥିରେ ପୁଣି ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଏହି ନଭେମ୍ବର ମାସରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି, କାହିଁକି ନା ଏଥିରେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଯାଞ୍ଚ ପ୍ରକ୍ରିୟା ସରିଗଲାଣି। ତେଣୁକରି ଆପଣମାନେ
ଆଉ କିଛି ଦିନ ଅପେକ୍ଷା କରନ୍ତୁ।